ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ତୁମମାନେ ପୂର୍ବରୁ ବାରମ୍ବାରତା ବିତରଣ ସାରଣୀ ବିଷୟରେ ଜାଣିଥିଲ ଏବଂ ସେଗୁଡ଼ିକୁ କିଭଳି ଚିତ୍ରଲେଖ, ସ୍ତମ୍ଭଲେଖ ଏବଂ ବୃତ୍ତଲେଖରେ ସ୍ଥାପନ କରିବ ସେ କଥା ବି ଜାଣିଥିଲ। ଆଜି ଆମେ ଆସ ଆଉ କିଛି ଅଧିକ ଜାଣିବା। ପିଲାମାନେ, କୌଣସି ତଥ୍ୟାବଳୀରେ ଥିବା ଲବ୍ଧାଙ୍କ ଗୁଡ଼ିକ ବହୁତ ବେଶୀ ହୋଇଥିଲେ ବା ତଥ୍ୟାବଳୀରେ ବହୁତ ଗୁଡ଼ିଏ ଲବ୍ଧାଙ୍କ ରହିଥିଲେ ତାହାର ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବା ଏହି ପ୍ରକାର ହୋଇଥାଏ। ଏଠାରେ ଦେଖ, ଏଠାରେ ଏକ ତଥ୍ୟାବଳୀ ଦିଆଯାଇଛି ଯାହାର ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରାଯାଇଛି। ଏଠାରେ ଲବ୍ଧାଙ୍କ 6, 8, 9, 10, 11 ଏମିତି 39 ପର୍ଯ୍ୟନ୍ତ ଲେଖାଯାଇଛି ଏବଂ ସେଗୁଡ଼ିକର ବାରମ୍ବାରତା ଗୁଡ଼ିକୁ ମଧ୍ୟ ଲେଖାଯାଇଛି। ଏଠାରେ ସର୍ବନିମ୍ନ ଲବ୍ଧାଙ୍କଟି ହେଲା 6 ଏବଂ ସର୍ବୋଚ୍ଚ ଲବ୍ଧାଙ୍କଟି ହେଲା 39। ଅତଏବ ଏହି ତଥ୍ୟାବଳୀର ବିସ୍ତାର ହେଉଛି 39 ମାଇନସ୍ 6 ଇଜିକାଲ୍ ଟୁ 33। ବାରମ୍ବାରତା ସାରଣୀ ବହୁତ ବଡ଼ ହୋଇଥିଲେ ସେଥିରୁ କୌଣସି ତଥ୍ୟ ଖୋଜିବା କଷ୍ଟକର ଅଟେ। ଏହି କ୍ଷେତ୍ରରେ ଲବ୍ଧାଙ୍କଗୁଡ଼ିକୁ କେତେକ ଶ୍ରେଣୀ ବା ସମ୍ଭାଗରେ ବିଭକ୍ତ କରି ଉକ୍ତ ସମ୍ଭାଗର ବାରମ୍ବାରତା ନିରୂପଣ କରାଯାଏ। ତେବେ ଏହି ତଥ୍ୟାବଳୀର ଏକ ସମ୍ଭାଗ ଏଠାରେ ପ୍ରସ୍ତୁତ କରାଯାଇଛି। ଏଠାରେ ସମ୍ଭାଗ ଗୁଡ଼ିକ ହେଲା 0ରୁ 10, 10ରୁ 20, 20ରୁ 30, 30ରୁ 40। ତେବେ ଏଠି ସମ୍ଭାଗ 0ରୁ 10ର ବାରମ୍ବାରତା ହେଲା 3, 10ରୁ 20 ସମ୍ଭାଗଟିର ବାରମ୍ବାରତା ହେଲା 8, 20ରୁ 30 ସମ୍ଭାଗଟିର ବାରମ୍ବାରତା ହେଲା 10, 30ରୁ 40 ସମ୍ଭାଗଟିର ବାରମ୍ବାରତା ହେଲା 9। ପିଲାମାନେ, ଏହି ଭାଗ ବିଭକ୍ତ ବିତରଣ ସାରଣୀର ପ୍ରଥମ ସମ୍ଭାଗଟି ହେଲା 0ରୁ 10। ତେବେ ବର୍ତ୍ତମାନ ଆମେ ପ୍ରତ୍ୟେକ ସମ୍ଭାଗର ସମ୍ଭାଗ ବିସ୍ତାର ଜାଣିବା। ଏହି ସମ୍ଭାଗଟିର ସମ୍ଭାଗ ବିସ୍ତାର ହେଉଛି ଉର୍ଦ୍ଧ୍ୱସୀମା ମାଇନସ୍ ନିମ୍ନସୀମା। ଏଠାରେ ପ୍ରଥମ ସମ୍ଭାଗର ଉର୍ଦ୍ଧ୍ୱସୀମା ହେଉଛି 10 ଏବଂ ନିମ୍ନସୀମା ହେଉଛି 0। ଅତଏବ ଏହାର ସମ୍ଭାଗ ବିସ୍ତାର ହେବ 10 ମାଇନସ୍ 0 ସମାନ 10। ତେବେ ଦ୍ୱିତୀୟ ସମ୍ଭାଗର ଯଦି ଆମେ ସମ୍ଭାଗ ବିସ୍ତାର ଦେଖିବା ତାହେଲେ କ'ଣ ହେବ? 20 ମାଇନସ୍ 10 ଇଜିକାଲ୍ ଟୁ 10। ସେମିତି 20ରୁ 30 ସମ୍ଭାଗଟିର ମଧ୍ୟ ସମ୍ଭାଗ ବିସ୍ତାର 10 ହେବ, 30ରୁ 40 ସମ୍ଭାଗଟିର ମଧ୍ୟ ସମ୍ଭାଗ ବିସ୍ତାର 10 ହେବ। ପିଲାମାନେ, ତୁମେ ଆଗରୁ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କରିବାର ଜାଣିଥିଲ ଏବଂ ତାହାକୁ ସ୍ତମ୍ଭଲେଖରେ ଉପସ୍ଥାପନ କରିବାର ଜାଣିଥିଲ। ବର୍ତ୍ତମାନ ଭାଗ ବିଭକ୍ତ ବିତରଣ ସାରଣୀକୁ ସ୍ତମ୍ଭଲେଖରେ ପ୍ରକାଶ କରିବାକୁ ହିଷ୍ଟୋଗ୍ରାମ ବୋଲି କୁହାଯାଏ। ଲବ୍ଧାଙ୍କ ଗୁଡ଼ିକର ସମ୍ଭାବୀକରଣ ବ୍ୟବସ୍ଥାରେ ଅଙ୍କିତ ସ୍ତମ୍ଭଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ଅନ୍ୟ ପ୍ରକାର କହିବାକୁ ଗଲେ ଭାଗ ବିଭକ୍ତ ତଥ୍ୟାବଳୀର ସ୍ତମ୍ଭଲେଖକୁ ହିଷ୍ଟୋଗ୍ରାମ କୁହାଯାଏ। ପିଲାମାନେ, ଏଠାରେ ଏକ ଭାଗ ବିଭକ୍ତ ବିତରଣ ସାରଣୀ ଦିଆଯାଇଛି ଏବଂ ତାହାର ହିଷ୍ଟୋଗ୍ରାମ ଦିଆଯାଇଛି। ଏହି ହିଷ୍ଟୋଗ୍ରାମକୁ ଦେଖି ଆସ ଏହି ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। କହିଲେ ଦେଖି, କେଉଁ ସମ୍ଭାଗର ବାରମ୍ବାରତା ସର୍ବାଧିକ? ଏଠି ଦେଖ, 40ରୁ 50। 40ରୁ 50 ସମ୍ଭାଗଟିର ବାରମ୍ବାରତା ହେଉଛି ସର୍ବାଧିକ। ପିଲାମାନେ, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନଟି ଆଲୋଚନା କରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଦତ୍ତ ସମ୍ଭାଗ ଗୁଡ଼ିକର ବିସ୍ତାର କେତେ? ଆମେ ଜାଣିଛେ ପ୍ରତ୍ୟେକ ସମ୍ଭାଗର ବିସ୍ତାର ସମାନ, ଯେମିତିକି 0ରୁ 10ର ସମ୍ଭାଗ ଯାହା, 10ରୁ 20 ସମ୍ଭାଗ ତାହା। ତେବେ ଆମେ ଏଠାରେ ଦେଖିବା ଗୋଟିଏ ସମ୍ଭାଗ ଯେ 10ରୁ 20, ଏହାର ଉର୍ଦ୍ଧ୍ୱସୀମା ହେଲା 20, ନିମ୍ନସୀମା ହେଲା 10। ଅତଏବ ଏହାର ସମ୍ଭାଗ ବିସ୍ତାର ହେଉଛି 10। ସେହିଭଳି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, ଏଭଳି ପ୍ରତ୍ୟେକ ସମ୍ଭାଗର ସମ୍ଭାଗ ବିସ୍ତାର ହେବ 10। ବର୍ତ୍ତମାନ ଆମେ ତୃତୀୟ ପ୍ରଶ୍ନ ଆଲୋଚନା କରିବା। ତୃତୀୟ ପ୍ରଶ୍ନଟି ହେଉଛି, 20ରୁ 30 ସମ୍ଭାଗର ବାରମ୍ବାରତା କେତେ? ଏଠାରେ ଦେଖ, 20ରୁ 30 ସମ୍ଭାଗଟି, ଏହାର ବାରମ୍ବାରତା ହେଉଛି 8। ଜାଣିଲ ନା ପିଲେ? ପିଲାମାନେ, ଏଠାରେ ତୁମେ ଏକ ସବୁଜ ବୋର୍ଡ଼ ଦେଖୁଛ। ସେଇ ସବୁଜ ବୋର୍ଡ଼ ଉପରେ ଏକ ବିନ୍ଦୁଟିଏ ଲେଖାଯାଇଛି। ସେ ବିନ୍ଦୁଟିର ନାଁ କ'ଣ? ଏ। ହଁ, କହିପାରିବ କି ଏଇ ଏ ବିନ୍ଦୁଟି ବୋର୍ଡ଼ର କେଉଁ ସ୍ଥାନରେ ଅଛି? ତୁମର ଉତ୍ତର ବୋଧେ ଏହିଭଳି ହୋଇପାରେ। ବିନ୍ଦୁଟି ବୋର୍ଡ଼ର ଉପର ଅର୍ଦ୍ଧାଂଶରେ ଚିହ୍ନିତ ହୋଇଛି। ଆଉ କେହି ବି କହିପାରେ ବିନ୍ଦୁଟି ବୋର୍ଡ଼ର ବାମ ପାର୍ଶ୍ୱ ଧାର ଆଡ଼କୁ ଚିହ୍ନିତ ହୋଇଛି, ଏବଂ ଆଉ କିଏ ବି କହିପାରେ ବିନ୍ଦୁଟି ବୋର୍ଡ଼ର ଉପର କୋଣକୁ ଚିହ୍ନିତ ହୋଇଛି। ତୁମମାନଙ୍କ ଉତ୍ତରରୁ ବିନ୍ଦୁର ଠିକ୍ ଅବସ୍ଥାନଟି ଜଣାପଡ଼ିଲା କି? ବୋଧହୁଏ ନୁହେଁ। ତେବେ ଆମେ ଯଦି ଏହି ବିନ୍ଦୁର ପ୍ରକୃତ ଅବସ୍ଥାନକୁ ଜାଣିବାକୁ ଯିବା ଆଉ ତାକୁ ଏଇଭଳି କହିବା ଯେ ବିନ୍ଦୁଟି ନିମ୍ନ ପାର୍ଶ୍ୱରୁ 50 ସେମି ଦୂରରେ ଅଛି ଏବଂ ବାମ ପାର୍ଶ୍ୱରୁ 10 ସେମି ଦୂରରେ ଅଛି, ତାହେଲେ ବିନ୍ଦୁଟିର ଠିକ୍ ଅବସ୍ଥାନକୁ ଆମେ ଜାଣିପାରିବା। ଏବଂ ତାକୁ ଆମେ ଅନ୍ୟ ପ୍ରକାରେ ଲେଖିଲେ ଏଇଭଳି ହେବ, ଏ 10 50। ପିଲାମାନେ, ତୁମେମାନେ ଏହି ଫଟୋଚିତ୍ରଟିକୁ ଦେଖ, ଚିହ୍ନିପାରୁଛ କି? ଇଏ ହେଉଛନ୍ତି ଜଣେ ବିଶିଷ୍ଟ ଫରାସୀ ଗଣିତଜ୍ଞ ରେନେ ଡିକାର୍ଟେ। ସେ ଥରେ ଗୋଟିଏ ଛାତର କୋଣରେ ଗୋଟିଏ ପୋକର ଚଳପ୍ରଚଳକୁ ଲକ୍ଷ୍ୟ କରୁଥିଲେ ଏବଂ ପୋକଟିର ଅବସ୍ଥାନକୁ ଜାଣିବାକୁ ଚେଷ୍ଟା କଲେ। ଦୁଇଟି ମାପାଙ୍କ ଦ୍ୱାରା କିପରି ବିନ୍ଦୁର ଚିହ୍ନଟ ସମ୍ଭବ ତାହାର ଉପାୟ ଉଦ୍ଭାବନ କରିଥିଲେ, ଏବଂ ସେହି ସ୍ଥାନାଙ୍କ ମଧ୍ୟରୁ ଗୋଟିଏ ଆନୁଭୂମିକ ମାପାଙ୍କ ଥିଲା ଏବଂ ଆଉ ଗୋଟିଏ ଉଲ୍ଲମ୍ବ ମାପାଙ୍କ ଥିଲା। ଅତଏବ ରେନେ ଡେକାର୍ଟଙ୍କ ନାମ ଅନୁସାରେ ଏହି ପଦ୍ଧତିକୁ କାର୍ଟେଜିୟ ପଦ୍ଧତି ବୋଲି କୁହାଯାଏ। ପିଲାମାନେ, ରେନେ ଡେକାର୍ଟେ ଯେଉଁ ପଦ୍ଧତି ବାହାର କରିଥିଲେ ସେ ପଦ୍ଧତି ହେଉଛି କାର୍ଟେଜିୟ ପଦ୍ଧତି। ସେହି କାର୍ଟେଜିୟ ପଦ୍ଧତି ଦ୍ୱାରା ବିନ୍ଦୁଗୁଡ଼ିକୁ କିଭଳି ସମତଳରେ ସ୍ଥାପନ କରାଯାଏ ଆସ ଏଠି ଜାଣିବା। ତେବେ ସମତଳରେ ଏଠାରେ ଗୋଟିଏ ସଂଖ୍ୟାରେଖା ଆନୁଭୂମିକ ଭାବେ ଅଙ୍କନ କରାଯାଏ ଏବଂ ଆଉ ଗୋଟିଏ ସଂଖ୍ୟାରେଖା ଭୂଲମ୍ବ ଭାବେ ଅଙ୍କନ କରାଯାଏ, ଯେଉଁଠାରେ କି ଆନୁଭୂମିକ ଭାବେ ଅଙ୍କନ କରାଯାଇଥିବା ସଂଖ୍ୟାରେଖାକୁ ଏକ୍ସ ଅକ୍ଷ କୁହାଯାଏ ଏବଂ ଭୂଲମ୍ବ ଭାବେ ଅଙ୍କନ କରାଯାଇଥିବା ସଂଖ୍ୟାରେଖାଟିକୁ ୱାଇ ଅକ୍ଷ କୁହାଯାଏ। ଏବଂ ଏ ଦ୍ୱୟ ପରସ୍ପରକୁ ଲମ୍ବ ଭାବରେ ଯେଉଁ ବିନ୍ଦୁରେ ଛେଦ କରିଛନ୍ତି ସେହି ବିନ୍ଦୁକୁ ମୂଳ ବିନ୍ଦୁ କୁହାଯାଏ। ଏବଂ ଏହି ମୂଳ ବିନ୍ଦୁ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷକୁ ନେଇକି କେମିତି ବିନ୍ଦୁ ସ୍ଥାପନ କରାଯାଏ ଆସ ଆମେ ଏଠୁ ଦେଖିବା। ପିଲାମାନେ, ଏଠାରେ ଦେଖ ଗୋଟିଏ ବିନ୍ଦୁ ଅଛି ପି, ଯାହାର ସ୍ଥାନାଙ୍କ ଅଛି 4 5, ଅର୍ଥାତ୍ ଏଠାରେ ଏକ୍ସ ସ୍ଥାନାଙ୍କଟି ହେଉଛି 4 ଏବଂ ୱାଇ ସ୍ଥାନାଙ୍କଟି ହେଉଛି 5, ବା ଏହାର ଭୁଜ ହେଉଛି 4 ଏବଂ କୋଟି ହେଉଛି 5। ତେବେ ଏହି ବିନ୍ଦୁଟି ଆମେ ସ୍ଥାପନ କରିବା ଏହି ମୂଳ ବିନ୍ଦୁଠାରୁ 4 ଏକକ, ଏକ୍ସ ଅକ୍ଷରେ 4 ଏକକ, ଏଠାରେ 1 2 3 4, ଏଠାରେ ୱାଇ ଅକ୍ଷରେ କୋଟି ହେଉଛି 5, 1 2 3 4 5। ତେବେ ଏହି ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷରୁ ଆମେ ଦୁଇଟି ରେଖା ଅଙ୍କନ କରି ଯୋଡ଼ିଦେବା ଏବଂ ଯେଉଁ ବିନ୍ଦୁଟି ପାଇବା ସେଇ ବିନ୍ଦୁଟି ହେଉଛି ପି ବିନ୍ଦୁ। ପିଲାମାନେ, ଆସ ଆଉ କେତେ ଗୁଡ଼ିଏ ବିନ୍ଦୁମାନଙ୍କର ଅବସ୍ଥାନକୁ ଚିହ୍ନଟ କରିବା। ଏଠାରେ ତିନୋଟି ବିନ୍ଦୁ ଦିଆଯାଇଛି। ଏ ବିନ୍ଦୁ ଯାହାର ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 3, ବି ବିନ୍ଦୁ ଯାହାର ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କଟି 4, ସି ବିନ୍ଦୁଟି ଯାହାର ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କଟି 6। ବର୍ତ୍ତମାନ ଆମେ ପ୍ରଥମେ ଏ ବିନ୍ଦୁଟିକୁ ଚିହ୍ନଟ କରିବା। ଏ ବିନ୍ଦୁର ସ୍ଥାନାଙ୍କ ଯେହେତୁ ଏକ୍ସ ସ୍ଥାନାଙ୍କ 0, ତେଣୁ ଏହା ମୂଳ ବିନ୍ଦୁରେ ରହିବ ଏବଂ ୱାଇ ସ୍ଥାନାଙ୍କଟି 3, ଅତଏବ ଏହା 1 2 3 ଏହି ଜାଗାରେ ରହିବ। ସେମିତି ବି ବିନ୍ଦୁର ୱାଇ ସ୍ଥାନାଙ୍କଟି ହେଉଛି 4, ତେଣୁ ଏହା ଏହି ଜାଗାରେ ରହିବ ଏବଂ ସି ବିନ୍ଦୁର ୱାଇ ସ୍ଥାନାଙ୍କଟି 6, ତେଣୁ ଏହା ଏହି ଜାଗାରେ ରହିବ। ପିଲାମାନେ, ଏଇଭଳି ଯେତେ ଗୁଡ଼ିଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0 ହୋଇଥିବ ସେହି ବିନ୍ଦୁଗୁଡ଼ିକ ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। ଠିକ୍ ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଦେଖ ପି କ୍ୟୁ ଆର୍ ଏଭଳି ତିନୋଟି ବିନ୍ଦୁ ଦିଆଯାଇଛି, ଯେଉଁଠାରେ ସେମାନଙ୍କର ୱାଇ ସ୍ଥାନାଙ୍କ ଗୁଡ଼ିକ ସବୁ 0 0 ଅଛି। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର, ସେ ପି କ୍ୟୁ ଆର୍ ଏଇ ବିନ୍ଦୁ ତିନୋଟି କେଉଁଠାରେ ଅଛି? ହଁ, ଏକ୍ସ ଅକ୍ଷ ଉପରେ ଅଛି। ଏଥିରୁ ତୁମେ କ'ଣ ଜାଣିଲ ପିଲେ? ଯେ ଏଇଭଳି ଯେତୋଟି ବିନ୍ଦୁ ଥିବ। ଯେଉଁମାନଙ୍କର ୱାଇ ସ୍ଥାନାଙ୍କ ଶୂନ ହୋଇଥିବ, ସେହି ବିନ୍ଦୁଗୁଡ଼ିକ ଏକ୍ସ ଅକ୍ଷ ଉପରେ ଅବସ୍ଥାନ କରିବେ। ପିଲାମାନେ, ଏଠାରେ ଦେଖ, ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଏଠାରେ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ 3। ସେହିଭଳି ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ 4। ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ 6। ଏଠାରେ ଏହି ତିନୋଟି ବିନ୍ଦୁକୁ ସ୍ଥାପନ କରାଯାଇଛି, ଯେଉଁଠାରେ ମୂଳ ବିନ୍ଦୁଠାରୁ ଏକ୍ସ ଅକ୍ଷରେ 1 ଏକକ ଏବଂ ୱାଇ ଅକ୍ଷରେ 3 ଏକକ ନେଇ ଏ ବିନ୍ଦୁ ସ୍ଥାପନ ହୋଇଛି। ସେହିଭଳି ଏକ୍ସ ଅକ୍ଷରେ 1 ଏକକ ଏବଂ ୱାଇ ଅକ୍ଷରେ 4 ଏକକ ନେଇ ବି ବିନ୍ଦୁ ସ୍ଥାପନ ହୋଇଛି। ସେହିଭଳି ଏକ୍ସ ଅକ୍ଷରେ 1 ଏକକ ଏବଂ ୱାଇ ଅକ୍ଷରେ 6 ଏକକ ନେଇ ସି ବିନ୍ଦୁ ସ୍ଥାପନ ହୋଇଛି। ଏହି ତିନୋଟି ବିନ୍ଦୁକୁ ଯୋଗ କରି ଆମେ ଯଦି ଏକ ସରଳରେଖା ଅଙ୍କନ କରିବା, ତେବେ ତାହା ୱାଇ ଅକ୍ଷ ସହିତ ସମାନ୍ତର ହେବ। ଅର୍ଥାତ୍ ଯେଉଁ ବିନ୍ଦୁଗୁଡ଼ିକର ଏକ୍ସ ସ୍ଥାନାଙ୍କ ଗୁଡ଼ିକ ସମାନ ହୋଇଥାଏ, ସେହି ବିନ୍ଦୁକୁ ନେଇ ଆମେ ଯେଉଁ ସରଳରେଖା ଅଙ୍କନ କରିବା, ସେଗୁଡ଼ିକ ୱାଇ ଅକ୍ଷ ସହିତ ସମାନ୍ତର ହେବ। ତେବେ ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଦେଖ, ପି କ୍ୟୁ ଆର୍ ତିନୋଟି ବିନ୍ଦୁ ଦିଆଯାଇଛି ଏବଂ ଏହି ବିନ୍ଦୁଗୁଡ଼ିକର ୱାଇ ସ୍ଥାନାଙ୍କ ଗୁଡ଼ିକ ସମାନ ଅଛି। ତେବେ ଏହାର ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଏହି ପି କ୍ୟୁ ଏବଂ ଆର୍ ଏହି ବିନ୍ଦୁଗୁଡ଼ିକୁ ଯୋଗ କରି ଆମେ ଯେଉଁ ସରଳରେଖାଟି ଅଙ୍କନ କରିବା, ତାହା ଏକ୍ସ ଅକ୍ଷ ସହିତ ସମାନ୍ତର ହେବ। ତେବେ ଏମିତି ଆମେ ଯେତେ ବିନ୍ଦୁ ନେବା, ଯାହାର ୱାଇ ସ୍ଥାନାଙ୍କ ସବୁ ସମାନ ଥିବ, ସେଗୁଡ଼ିକ ଏକ୍ସ ଅକ୍ଷ ସହିତ ସମାନ୍ତର ସରଳରେଖା ଉପରେ ଅବସ୍ଥାନ କରିବେ। ପିଲାମାନେ, ତୁମେ ଏଠାରେ ଚାରୋଟି ବିନ୍ଦୁ ଦେଖୁଛ, ଏ ବି ସି ଡି। ସେମାନଙ୍କର ସ୍ଥାନାଙ୍କ ଲେଖାଯାଇଛି। ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ 1 1, ଅର୍ଥାତ୍ ଏହାର ଏକ୍ସ ସ୍ଥାନାଙ୍କ 1 ଏବଂ ୱାଇ ସ୍ଥାନାଙ୍କ ମଧ୍ୟ 1। ସେମିତି ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 3। ସି ବିନ୍ଦୁର ଏକ୍ସ ସ୍ଥାନାଙ୍କ 4, ୱାଇ ସ୍ଥାନାଙ୍କ 4। ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 6 ଏବଂ ୱାଇ ସ୍ଥାନାଙ୍କ ମଧ୍ୟ 6। ଅର୍ଥାତ୍ ଏଠାରେ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ସମାନ ଅଛି। ଯଦି ଏକ୍ସ ସ୍ଥାନାଙ୍କ ଏବଂ ୱାଇ ସ୍ଥାନାଙ୍କ ସମାନ ଥାଏ, ତାହେଲେ ସେହି ବିନ୍ଦୁଗୁଡ଼ିକ କିଭଳି ସ୍ଥାପନ ହୋଇପାରିବ, ଆସ ଦେଖିବା। ଏଠାରେ ଦେଖ ପିଲେ, ଏହା ହେଲା ମୂଳ ବିନ୍ଦୁ। ମୂଳ ବିନ୍ଦୁଠାରୁ ଏକ୍ସ ଅକ୍ଷରେ 1 ଏକକ ଏବଂ ୱାଇ ଅକ୍ଷରେ 1 ଏକକ ନେଇ ଏହି ଏ ବିନ୍ଦୁଟିକୁ ସ୍ଥାପନ କରାଯାଇଛି। ସେହିଭଳି ମୂଳ ବିନ୍ଦୁଠାରୁ 3 ଏକକ ଏକ୍ସ ଅକ୍ଷରେ ଏବଂ 3 ଏକକ ୱାଇ ଅକ୍ଷରେ ନେଇ ବି ବିନ୍ଦୁ ସ୍ଥାପନ କରାଯାଇଛି ଏବଂ ଏକ୍ସ ଅକ୍ଷରେ 4 ଏକକ ଏବଂ ୱାଇ ଅକ୍ଷରେ 4 ଏକକ ନେଇ ସି ବିନ୍ଦୁ ସ୍ଥାପନ କରାଯାଇଛି ଏବଂ ଏକ୍ସ ଅକ୍ଷରେ 6 ଏକକ ଏବଂ ୱାଇ ଅକ୍ଷରେ 6 ଏକକ ନେଇ ଡି ବିନ୍ଦୁଟି ସ୍ଥାପନ କରାଯାଇଛି। ଯଦି ଆମେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁ, ଏହି ବିନ୍ଦୁଗୁଡ଼ିକୁ ଯୋଡ଼ିବା, ତାହେଲେ ଏହା ଏକ ସରଳ ରେଖା ହେବ। ତେବେ ପିଲାମାନେ, ଲେଖଚିତ୍ର ଅଙ୍କନ ପାଇଁ ତୁମମାନଙ୍କ ପାଇଁ ସୂଚନା। ଲେଖ କାଗଜରେ ଅକ୍ଷଦ୍ୱୟ ଚିହ୍ନଟ କରି ଆବଶ୍ୟକତା ଅନୁଯାୟୀ ସ୍କେଲ୍ ଚୟନ କର। ବିଭିନ୍ନ ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଗୁଡ଼ିକୁ ଲେଖ କାଗଜରେ ଚିହ୍ନଟ କର। ବିନ୍ଦୁଗୁଡ଼ିକୁ ସଂଯୋଗ କରି ଲେଖଚିତ୍ର ଅଙ୍କନ କର। ତୁମେମାନେ ବିଭିନ୍ନ ଚଳରାଶିକୁ ନେଇ ମଧ୍ୟ ଏହିଭଳି ଲେଖଚିତ୍ର ଅଙ୍କନ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ କ'ଣ କ'ଣ ସବୁ ଶିଖିଲେ? ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ, ହିଷ୍ଟୋଗ୍ରାମ ଅଙ୍କନ ଜାଣିଲେ, ବିନ୍ଦୁର ଅବସ୍ଥିତି ନିରୂପଣ ଜାଣିଲେ, ବିନ୍ଦୁ ସଂସ୍ଥାପନ ଜାଣିଲେ, ସରଳରେଖୀୟ ଲେଖଚିତ୍ର ଅଙ୍କନ କରିବାର ମଧ୍ୟ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.